ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ସକାଳ 8:40ରେ ଦାଣ୍ଡପୋଷ୍ଟରେ ପହଞ୍ଚିବେ ରାଷ୍ଟ୍ରପତି। ଜନ୍ମସ୍ଥାନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ପରେ ବୁଲିବେ ଶିମିଳିପାଳ ଅଭୟାରଣ୍ୟ। ଆସୁଛି ବାତ୍ୟା ମୁକା, 7ରେ ଲଘୁଚାପ, 9ରେ ବାତ୍ୟାର ରୂପ ନେଇ ହେବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ, ଗତିପଥ ଏବଂ ସ୍ଥଳଭାଗ ଛୁଇଁବା ନେଇ ଜଣାପଡ଼ିନଥିବା ପାଣିପାଗ ବିଭାଗର ସୂଚନା। ବିଭିନ୍ନ ମଡେଲର ଆକଳନ, ଭୀଷଣ ରୂପ ନେଇପାରେ ମିଆଁମାର ଉପକୂଳ ମୁହାଁ। ମଣିପୁରରେ ବିଗିଡ଼ିବାରେ ଲାଗିଛି ସ୍ଥିତି, ଅଣ ଆଦିବାସୀ ମେଇତି ସମ୍ପ୍ରଦାୟ ଏସ୍ଟି ମାନ୍ୟତା ଦାବିକୁ ବିରୋଧ, ଆହୁରି ଅଧିକ କେନ୍ଦ୍ରୀୟ ବାହିନୀ ଯିବେ ଇମ୍ଫାଲ, ଆଇନ ଉଲ୍ଲଂଘନକାରୀଙ୍କୁ ଦେଖିବା ମାତ୍ରେ ଗୁଳି ପାଇଁ ନିର୍ଦ୍ଦେଶ, ଶାନ୍ତି ବଜାୟ ରଖିବା ପାଇଁ ଅପିଲ। କ୍ରେମ୍ଲିନ୍ ଉପରେ ଆକ୍ରମଣ ପରେ ସତର୍କ ଘଣ୍ଟି, ଡ୍ରୋନ୍ ଆଟାକ୍ ପଛରେ ଆମେରିକାର ହାତ କହିଲା ମସ୍କୋ, ହେଲେ ଅଭିଯୋଗକୁ ଖଣ୍ଡନ କଲା ୱାଶିଂଟନ। ରୁଷିଆର ଚକ୍ରାନ୍ତ ଆଶଙ୍କା କଲା କିଭ, ମେଦଭେଡଭ୍ କହିଲେ ଜେଲେନ୍ସ୍କିଙ୍କୁ ଶେଷ କରିବା ସମୟ ଆସିଛି, ଆରମ୍ଭ ହୋଇଛି ଘନ ଘନ ଆକ୍ରମଣ। ଏବଂ କମ୍ପିବ ମୈଦାନ, 7ରେ ଝାରସୁଗୁଡ଼ାରେ ଦୀପାଳୀଙ୍କ ପାଇଁ ଜନସଭା କରିବେ ବିଜେଡି ସୁପ୍ରିମୋ, ଆଉ ଟଙ୍କଧରଙ୍କ ପାଇଁ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର ପ୍ରଧାନ, ଭୋଟ୍ ଭିକ୍ଷା କଲେ ମନୋଜ ତିୱାରୀ। ପିସିସି ସଭାପତିଙ୍କ ନେତୃତ୍ୱରେ ତରୁଣ ପାଣ୍ଡେ ଚଳାଇଛନ୍ତି ପ୍ରଚାର।